ଦିଦି କ'ଣ କରୁଛ ଏ ଜମିର ଘାସ ଗୁଡ଼ାକ ହେଇଗଲାଣି ତ ତା ଦେଖୁଥିଲି ଜମିର ଘାସ ଗୁଡ଼ାକ ତୁମେ କେମିତି ବାଛୁଛ ଏ ହାତରେ ବାଛିକି ହୁଡ଼ାରେ ପକାଇ ଦେଉଛ ଆଉ ଘାସ ବାଛିବାର ଦୁଇଟି ଉପାୟ ଅଛି ମୁଁ ବତେଇଦେବି ତୁମେ କରିବ କି ହଁ ବତେଇଦିଅ ମୁଁ କରିବି ପ୍ରଥମ ଉପାୟଟି ହେଲା ଯଦି ଆମେ धान तलि के धाडि दस इंच व्यवधान को गछ छ व्यवधान लगाउँ त अनावना को आमे ओडर माध्यम बाछा द्वितीय होलाम पाखेर उइडर नथ त आमे हातले अनावना घासको बाडिसै जमि उल्टै पोति देव जमिर अनावना घास नहोले माथि आमे प्रति पन्ध्र दिन अन्तर उइडर चलै पार जिम्मे जमि घास हुनथ

জমিৰে খত সাৰ পকাইব ন ঠিক সময়ৰে ঠিক ড'জে ঠিক মাত্ৰ খত সাৰ ঔষধ সব পকাইক পাৰিব নাই এতিয়া কিছু আমি জান ভাল অমল পাইপাই হ'লে খত সাৰ ঔষধ ঠিক সময়ৰে দাবা দৰকাৰী পৰীক্ষা কৰিব দৰকাৰ তুমিতো মাটি পৰীক্ষা কৰি ন তে যদি পৰীক্ষা নকৰিচ বৰ্তমান কিন্তু তিনিথৰ সাৰ দাবু পাৰিব মূল সাৰ হিচাপে দব পিলাৰ দব আৰু থ'ড সাৰ দিব তিনি থৰ সাৰ দাবু পাৰিব ঠিক ব্যৱধানৰে ঠিক মাত্ৰ କେଉଁ କ'ଣ ବ୍ୟବଧାନରେ ଏସବୁ ପକାଇବାକୁ ପଡ଼ିବ ଜମି ପ୍ରସ୍ତୁତ ପୂର୍ବରୁ ଯେଉଁ ଜମିରେ ଆମେ ଧାନ ରୋଇବା ତାର କୋଡ଼ିଏ ପଚିଶ ଦିନ ପୂର୍ବରୁ ଆମେ ସବୁଜ ସାରକୁ ଜମିରେ ଆଗ ଚାଷ କରିବା ଯେମିତିକି ଧନିଚା ଆଜଲା କିମ୍ବା ଆମର ଏଇ ଯେଉଁ ମିଳୁଛି ଦେଶୀ ଚାକୁଣ୍ଡା ଭୁଇଁ ଚାକୁଣ୍ଡା ଯେଉଁଟା କୁହାଯାଉଛି ତାକୁ ଚାଷ କରିବା ଏବଂ ଯେତେବେଳେ ରୋଇବା ତାକୁ ହଳ କରି ମାଟିରେ ଭଲ ଭାବରେ ମିଶାଇବା ଧନିଚାଟା ଆମେ ଏକର ପ୍ରତି ଦଶ କେଜି ହିସାବରେ ପ୍ରୟୋଗ କରିବା ଜମି ଯେତେବେଳେ ପ୍ରସ୍ତୁତ ହେଉଛି ଜମି ପ୍ରସ୍ତୁତ ସମୟରେ ତୁମେ ଏକର ପିଛା ଚାରି ଟନ ଗୋବର ଖତ কিংবা পিডিয়া গোটে কুইন্টা পকাই প্রস্তুত করি জমি ধান লগাইবার পনেরো রু কুড়ি দিন ভিতরে মানে ঘাস বছাবছি সলাপরে তুমি দ্বিতীয় থর যেটা পিল সার দেওয়া কথা দেব পিল সার হচ্ছি যে গোটে একর কু অেজি আজট ব্রেক্টর সহিত পচাশ কেজি উর্বর মাটি যদি উর্বর মাটি ন হচ্ছে তাহলে তুমি খত গুন্ড কুমার ব্যবহার করে পাব দ্বিতীয় থর সার পরে ଆମର ଯେଉଁଗୁଡ଼ା ଷୋହଳ କି ସମୟ ଧାନ ଚାଷ କରୁଛନ୍ତି ଷୋହଳ କି ସମୟରେ ତିରିଶରୁ ପଇଁତିରିଶ ଦିନ ଭିତରେ ଏବଂ ଯେଉଁଗୁଡ଼ାକ ବେଶି ଦିନ ଯେଉଁ ଭେରାଇଟିଟା ଧାନ ରହୁଛି ତାକୁ ଚାଳିଶରୁ ପଇଁଚାଳିଶ ଦିନ ଭିତରେ ଥୋଡ଼ ସାର ପ୍ରୟୋଗ କରିବା ଦରକାର ମୁଁ ଯେଉଁ ଅନୁସାରେ କହିଲି ସେ ଅନୁସାରେ ସାର ପକାଇବ ମୁଁ ଯାଉଛି ଟିକିଏ ସେପଟେ ଅଲଗା ଲୋକ କହିଥିଲେ ତାଙ୍କର ଜମି ଆଡ଼େ ଟିକେ ଯାଉଛି ହଉ ଆସ